ଯେତେବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଯେତେବେଳେ ବାଇ ଇଲେକ୍ସନଟା ଆସେ ତାଙ୍କୁ ଜିତିବାର ଅଛି ଇଲେକ୍ସନ, ଜିତିବାଟା ପ୍ରଥମ ଲକ୍ଷ୍ୟ। ଜିତି ସାରିଲା ପରେ ଛାଡ଼ି ପଳାନ୍ତି, ଏବେ କ'ଣ କଣ୍ଟାମିନେ ଠିଆ ହେଇଛନ୍ତି, ସେଠି ପୁଣି ଯେତେବେଳେ ଛାଡ଼ି ପଳେଇବେ। ବିଜେପୁରରେ ଯାହା ଥିଲା କମିଟମେଣ୍ଟ ଆଜି ବି ପୁରା ପୂରଣ ହେଇପାରୁନି। କଣ୍ଟାମାଞ୍ଜି ଲୋକ ବିଶ୍ୱାସ କରିବେ ନା? ଦେଖନ୍ତୁ, ମୁଁ ଭାବୁନି କିଛି ପ୍ରଭାବ ପଡ଼ିବ ସେଠି। ମୁଁ କାହିଁକି ବୁଝିପାରୁନି ବାରମ୍ବାର କନ୍ଷ୍ଟିଚୁଏନ୍ସି କାହିଁକି ଚେଞ୍ଜ କରିଛନ୍ତି। ଏତେ ଜଣେ ପପୁଲାର ଚିଫ୍ ମିନିଷ୍ଟର ପାଞ୍ଚ ଥର ହେଲେଣି, ଗୋଟେ ସାରା ଭାରତ ତାଙ୍କ ନାଁ ଅଛି, ମୁଁ କାହିଁକି ଭୟ ମୁଁ ବୁଝିପାରୁନି। ଗୋଟେ ଗୋଟେ ବହୁତ ଦିନ ଗୋଟେ ଯେଉଁ କହନ୍ତି ନା ପାୱାର କରପ୍ସନ୍ ଆବ୍ସୋଲ୍ୟୁଟ୍ କହନ୍ତି, ଏବଂ ଗୋଟେ ବହୁତ ଲମ୍ବା ସମୟ ଗୋଟେ ରହିଲେ ଆମେ ଅହଙ୍କାରୀ ଗର୍ବୀ ହେଇଯାଉ। ଅନେକ ସମୟ ସାଧାରଣ ମଣିଷ ବିଜେଡ଼ି ଅହଙ୍କାରୀ ହେଇଯାଇଛି, ବହୁତ ଅହଙ୍କାର ହେଇଛି, ଅହଙ୍କାର ଭର୍ତ୍ତି ହେଇ ରହିଛି। ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor. Because precious moments are priceless. Kimji, jeweler since 1936. जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।